ହ୍ୟାକ୍ ହେବାରୁ ନିଜକୁ ବଞ୍ଚାନ୍ତୁ। ଆପଣଙ୍କ ଫୋନ୍ ସୁରକ୍ଷିତ କି ନୁହେଁ ଯାଞ୍ଚ କରନ୍ତୁ। ହ୍ୟାକିଂରୁ ବର୍ତ୍ତିବା ପାଇଁ ରହିଛି ଉପାୟ। ଫୋନ୍ ହ୍ୟାକ୍ ହେବା ଦ୍ୱାରା ଆପଣଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ଚୋରି ହୋଇଯାଏ, କାରଣ ଫୋନ୍ ଆଜିର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଡିଭାଇସ୍ ହୋଇପାରିଛି। ଫୋନ୍ ହ୍ୟାକ୍ କରି ସମସ୍ତ ତଥ୍ୟ ସହ ବ୍ୟାଙ୍କ ସହ ଲିଙ୍କ ଆକାଉଣ୍ଟରୁ ଅର୍ଥ ମଧ୍ୟ ଖାଲି ହୋଇଯାଉଛି। ହ୍ୟାକିଂ ଆଜିକାଲି ଏକ ସାଧାରଣ କଥା ପାଲଟିଗଲାଣି। ଇଣ୍ଟରନେଟ୍ ଯୁଗରେ ଆମେ ଯେତିକି ସୁବିଧା ପାଉଛେ ସେତିକି ଅସୁବିଧାରେ ବି ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଆପଣ କାହାର ଫେସବୁକ୍, ଇନ୍ଷ୍ଟା କିମ୍ବା ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଉଛି ବୋଲି ଖବର ଶୁଣିବାକୁ ପାଉଥିବେ। ବିଶେଷ କରି ସେଲିବ୍ରିଟିମାନଙ୍କ ଆକାଉଣ୍ଟକୁ ହ୍ୟାକର୍ସମାନେ ବେଶୀ ଟାର୍ଗେଟ୍ କରିଥାନ୍ତି। ତା ମାନେ ନୁହେଁ ଯେ ସାଧାରଣ ଲୋକ ବିପଦମୁକ୍ତ। ସାଧାରଣ ଲୋକଙ୍କର ବି ସୋସିଆଲ ମିଡିଆରୁ ନେଇ ସ୍ମାର୍ଟଫୋନ୍ ହ୍ୟାକ୍ ହେଉଥିବା ଉଦାହରଣ ରହିଛି। ତେବେ ଆପଣଙ୍କ ସ୍ମାର୍ଟଫୋନ୍ ହ୍ୟାକ୍ ହୋଇଛି କି ନାହିଁ ତାହା ଆପଣ କିପରି ଜାଣିବେ, ତାହାର ବି ଗୋଟିଏ ସୁବିଧା ବାଟ ରହିଛି। କେତୋଟି କଥାରୁ ଆପଣ ନିଜ ସ୍ମାର୍ଟଫୋନ୍ ହ୍ୟାକ୍ ହୋଇଛି କି ନାହିଁ ଜାଣିପାରିବେ। ଯଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ଖୁବ୍ ଶୀଘ୍ର ଶେଷ ହୋଇଯାଉଛି ତ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଇପାରେ। ବିଶେଷ କରି କୌଣସି ହ୍ୟାକିଂ ସଫ୍ଟୱେୟାର କିମ୍ବା ମାଲୱେୟାର ଉପସ୍ଥିତି ଯୋଗୁଁ ହିଁ ଏପରି ହୋଇଥାଏ। ଶୀଘ୍ର ବ୍ୟାଟେରୀ ୟୁଜେସ୍କୁ ଯାଇ ଆପଣଙ୍କ ବ୍ୟାଟେରୀ କେଉଁଥିରେ ଅଧିକ ଖର୍ଚ୍ଚ ହେଉଛି ଦେଖିପାରିବେ। ଯଦି ଆପଣଙ୍କ ଫୋନ୍ରେ କୌଣସି ଅଜଣା ଆପ୍ ଦୃଶ୍ୟମାନ ହେଉଛି ତ ତାହାକୁ ଖୁବ୍ ଶୀଘ୍ର ଡିଲିଟ୍ କରିଦିଅନ୍ତୁ। ଆପଣଙ୍କ ଫୋନ୍ରେ କିଛି ନୂଆ ଆପ୍ ଅଛି କି ନାହିଁ ତାହା ଆପଣ ଅଲ୍ ଆପ୍ସରେ ଯାଇ ଦେଖିପାରିବେ। ଯଦି ଆପଣଙ୍କ ଫୋନ୍ ଅଧିକ ଡାଟା ବ୍ୟବହାର କରୁଛି ତ ତାହା ବି ଚିନ୍ତା କରିବାର ବିଷୟ। ଆପଣ ନିଜ ଫୋନ୍ର ଡାଟା ଖର୍ଚ୍ଚର ଯାଞ୍ଚ କରନ୍ତୁ। ଫୋନ୍ ବାରମ୍ବାର ହ୍ୟାଙ୍ଗ ହେବା ବି ହ୍ୟାକିଂର ଏକ କାରଣ ହୋଇଥାଏ। ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଦ୍ୱାରା ଆପଣଙ୍କ ଫୋନ୍ ସହ ନିଜକୁ ହ୍ୟାକିଂରୁ ବଞ୍ଚାଇ ପାରିବେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।